आसंताकाल आसिबो राज्य बजेट पंचम पाळीर प्रथम बजेट उपस्थापन करिबे नवीन सरकार 2019-20 वर्षर पूर्णांग बजेट्रे कालिया योजना एसएचजी सहायता को अग्राधिकार दे पारंती सरकार हेले विरोधी कहिछंती बजेट्रे किछि नुआ नथिबो सरकारक आय नाही तेणु व्यय करिबे कोन आसिबो नवीन सरकारक पंचम पाळीर प्रथम बजेट तेणु लोकंकर बढ़िछि उत्कंठा तेबे प्रश्न उठुछि सरकार देइथिबा प्रतिश्रुति पूर्णांग बजेट्रे प्रतिफलित हेबो त लोकंक आशाकु सरकार पूरण करिपारिबे त हेले आशा करादौछि जे चासी ओ चासर उन्नति पई सरकार आरंभ करथिबा कालिया योजनाकु अग्राधिकार मिलिब सेहिपरि महिला स्वयं सहायिका गोष्ठीक पई अधिक अनुदान मिलिब बोली आकलन करादौछि अधिकरु अधिक निजुक्ति सुजोग सृष्टि करिबा पई बृहत् शिल्प सह अणु ओ क्षुद्र शिल्पर प्रतिष्ठा दिगरे सरकार गुरुत्वारोप करिबा अनुमान करादौछि कालिया योजना कोन्तु ସେଥିରେ ସହାୟତା ଦେବାକୁ ପଡ଼ିବ। ବିଜୁ ପକ୍କା ଘର ତାଙ୍କର ଯେଉଁ ବାଲାନ୍ସ ପ୍ରୋଗ୍ରାମ ଅଛି ତାକୁ କମ୍ପ୍ଲିଟ୍ କରିବେ। ଯେଉଁ ସେଲ୍ଫ ହେଲ୍ପ ଗ୍ରୁପ୍ ଯେଉଁଟାକି ସରକାରଙ୍କୁ ଆଣିବା ପାଇଁ ଗୋଟେ ମେଜର ଫୋର୍ସ ଆସିଛି ତାଙ୍କୁ କିଭଳି ଆହୁରି କ୍ୟାପିଟାଲ ଏବଂ ଆହୁରି ସହାୟତା ଦେଇପାରିବେ ଯେଉଁଥିରେ କି ସେମାନେ ଆହୁରି ସ୍ୱାବଲମ୍ବୀ ହୋଇପାରିବେ। ଲୋକଙ୍କ ଆଶା ଓ ଆକାଂକ୍ଷା ପୂରଣ ସହ ଲୋକାଭିମୁଖୀ ଯୋଜନା ପାଇଁ ସରକାରଙ୍କୁ ଏକ ବୃହତ୍ ବଜେଟ୍ କରିବାକୁ ପଡ଼ିବ। ସେଥିପାଇଁ ପ୍ରାୟ 138,000 କୋଟି ଟଙ୍କାର ବଜେଟ୍ ଉପସ୍ଥାପିତ ହେବାର ସମ୍ଭାବନା ଅଛି। ଏହା ହେଲେ ସରକାରଙ୍କୁ ଚଳିତ ବର୍ଷ ପ୍ରାୟ 20,000 କୋଟିରୁ ଅଧିକ ଟଙ୍କା ଋଣ କରିବାକୁ ପଡ଼ିପାରେ। ବର୍ତ୍ତମାନ ପର୍ଯ୍ୟନ୍ତ ଓଡ଼ିଶାର ଋଣ ଭାର ଏଫ୍ଆର୍ବିଏମ୍ ଆକଳନକୁ ଟପି ନାହିଁ। ହେଲେ ଲୋକାଭିମୁଖୀ ଯୋଜନା ନୁହେଁ, ବରଂ ଉତ୍ପାଦନ ଓ ନିଯୁକ୍ତି ସୃଷ୍ଟି ପାଇଁ ଋଣ କରାଯିବା ଉଚିତ ବୋଲି ସମୀକ୍ଷକ କହିଛନ୍ତି। ନବଶ୍ଚୁମ୍ବୀ ପ୍ରତିଶ୍ରୁତି ଏସବୁ ଦିଆଯାଇଛି ନିର୍ବାଚନ ସମୟରେ, ଲୋକଙ୍କ ଆଶା ଆକାଂକ୍ଷା ଅପରିମିତ ପରିମାଣରେ ବୃଦ୍ଧି ପାଇଛି। ସେହି ଦୃଷ୍ଟିରୁ ତାକୁ ପରିପୂରଣ କରିବା ପାଇଁ ଋଣ କରିବାକୁ ହିଁ ପଡ଼ିବ, ଆଉ ଅଧିକ ପରିମାଣରେ କରିବାକୁ ପଡ଼ିବ। ସେପଟେ ଅର୍ଥମନ୍ତ୍ରୀ କହିଛନ୍ତି ଯେ ବଜେଟ୍ରେ ଲୋକଙ୍କ ମତାମତକୁ ଗୁରୁତ୍ୱ ଦିଆଯିବ ଏବଂ ସରକାର ଲୋକାଭିମୁଖୀ ଯୋଜନାକୁ ଅଗ୍ରାଧିକାର ଦେବେ। ହେଲେ ବିରୋଧୀଙ୍କ କହିବା ହେଲା ବଜେଟ୍ରେ କିଛି ନୂଆ ନଥିବ, ସରକାରଙ୍କ ଆୟ ନାହିଁ ତେଣୁ ବ୍ୟୟ କ'ଣ କରିବେ। 3,000 ମତାମତ ଆସିଛି, ତାକୁ ଆମେ ସ୍କ୍ରୁଟିନି ବି କରିଛୁ, ବିଭିନ୍ନ ଡିପାର୍ଟମେଣ୍ଟକୁ ପଠାଇଥିଲୁ, ସେମାନେ ମଧ୍ୟ ତାଙ୍କର ସ୍କ୍ରୁଟିନି କରିକି ଦେଇଛନ୍ତି ଏବଂ ତାର ବିଚାର ଆଲୋଚନା ଶେଷ ଭାଗରେ ଅଛି। ବିଶେଷ ଭାବରେ ସାମାଜିକ ସୁରକ୍ଷା, ବିକାଶ ଏ ସମସ୍ତ ଦିଗ ଉପରେ ସରକାର ଗୁରୁତ୍ୱ ଦେଇପାରନ୍ତି, ସେଇଟା ମୁଁ ଆଶା କରୁଛି। SHG ମହିଳା କାଳିଆ ଯୋଜନା ଏ ସମସ୍ତ ଦିଗ ଉପରେ ମଧ୍ୟ ନିଶ୍ଚିତ ଭାବରେ ଫୋକସ୍ କରାଯାଇଥିବ। ଇଏ ଏକ ଅନ୍ତସାର ଶୂନ୍ୟ ବଜେଟ୍ ଆଗତ ହେବ। ଯେଉଁ ବଜେଟ୍ରେ କିଛି ନୂତନତ୍ୱ ନଥିବ, ବଜେଟ୍ କହିଲେ ଗୋଟେ ବର୍ଷର ଦେଣନେଣ ବା ଆୟ ବ୍ୟୟର ଖର୍ଚ୍ଚର ହିସାବ, ଏକ ତ ଆୟ ନାହିଁ, ବ୍ୟୟ କରିବେ କେଉଁଠୁ? ଆପଣମାନେ ଦେଖିଛନ୍ତି 18 ବର୍ଷ ହେଲା ଯେଉଁ ବଜେଟ୍ ସରକାର କହନ୍ତି ଗୋଟେ ଆଉ କରନ୍ତି ଗୋଟେ, ସେ ପ୍ରକାର ବଜେଟ୍ ହେବାର ଯଥେଷ୍ଟ ସମ୍ଭାବନା ଯେ କିନ୍ତୁ ଆଶା ରଖୁଛୁ ତାକୁ ସରକାର ଯେଉଁ ଚିରାଚରିତ ଢଙ୍ଗରେ ବଜେଟ୍ ଦେଉଥିଲେ ତାକୁ ଛାଡ଼ି କିଛି ନୂଆ ବଜେଟ୍ ଦେବେ ବୋଲିକରି ଆଶା ଅଛି। ସବୁବେଳେ ଲୋକାଭିମୁଖୀ ଏବଂ ଜନକଲ୍ୟାଣ ଯୋଜନାକୁ ଗୁରୁତ୍ୱ ଦେଉଛନ୍ତି ନବୀନ ପଟ୍ଟନାୟକ ସରକାର, ତେଣୁ ବଜେଟ୍ରେ ତାହା ପ୍ରତିଫଳିତ ହେବା ସମ୍ଭାବନା ଅଧିକ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପଦ୍ମପାବନ ବେହେରାଙ୍କ ସହ ମାନସ ମିଶ୍ର, ଅଜେଶ ମଲ୍ଲିକ ଓ ମହେଶ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।